ଆମେ ସମସ୍ତେ ଆନନ୍ଦ ଅଛୁ। ଯେଉଁ ସ୍ୱତନ୍ତ୍ରତା ସେନାନୀ ଯେଉଁମାନଙ୍କ ବଳିଦାନରେ ଦେଶ ସ୍ୱାଧୀନ ହେଇଛି, ମୋଗଲ ଇଂରେଜମାନଙ୍କ ଭଳି ଶହ ଶହ ବର୍ଷ ପରାଧୀନ ପରେ ସେ ସ୍ୱାଧୀନତା ଦିବସକୁ ଆଗରୁ ଦେଶରେ ପାଳନ କରାଯାଉନଥିଲା ଆଡ଼ମ୍ବରପୂର୍ଣ୍ଣ ଭାବରେ, ଏକ ସରକାରୀ ଛୁଟି ଭାବେ ଲୋକେ ଜାଣିଥିଲେ। ନରେନ୍ଦ୍ର ମୋଦି ଆସିଲା ପରେ, ପ୍ରଧାନମନ୍ତ୍ରୀ ଦାୟିତ୍ୱ ନେଲା ପରେ ଏ ଦେଶାତ୍ମବୋଧକ ଭାବ, ରାଷ୍ଟ୍ରପତି ସମର୍ପିତ ଭାବନା ଏବଂ ସ୍ୱତନ୍ତ୍ରତା ସେନାନୀଙ୍କର ଯେଉଁ ବଳିଦାନ, ତ୍ୟାଗ, ତପସ୍ୟା, ଏସବୁକୁ ଉଜାଗର କରିବା ପାଇଁ, ଏସବୁକୁ ଯୁବପିଢ଼ିଙ୍କ ସାମ୍ନାକୁ ଆଣିବା ପାଇଁ ଏବଂ ସେଇଥିରୁ ପ୍ରେରଣା ପାଇବା ପାଇଁ ଏ ଉଚ୍ଚ ମନଉଛି ସାରା ଦେଶ। ଆମେ ମଧ୍ୟ ସାମିଲ ଅଛୁ, ଆମେ ବି ଭୁବନେଶ୍ୱରରେ ଆଜି ମନଉଛୁ ଏଠି ସ୍ୱାଧୀନତା ଦିବସ।